ସକାଳୁ ଆଜି ଷ୍ଟାର୍ଟ ହେଲା ଭିଡ଼ିଓଟା ପଇଡ଼ ପାଣି ପିଇବାରୁ ମୋତେ ଆଣିକି ଦେଲେ ଇଏ ପଇଡ଼ ପାଣି ପିଇବାକୁ। ଆଉ ଏଠି ମୁଁ ପିଇ ପାରୁନି ବି ଶୋଇଛି ବି ଶୋଇକି ପିଉଛି ତେବେ ବି ମୁଁ ପିଇ ପାରୁନି ପଇଡ଼ ପାଣି, ସେଥିପାଇଁ ମୋତେ ସେ ଗ୍ଲାସରେ ଆଣିଦେଲେ ପିଇବାକୁ। ଉଠିବାକୁ ବି ମୋର ବଳ ପାଉନି ମୋର। ଆଉ କାହିଁକି ଏଥିରେ ଭଏସ୍ ଦେଉଛି କହିଲେ ଭଏସ୍ଟା ମାନେ କ୍ଲିଅର୍ ଆସୁନି, ଏଇ ଯେଉଁ ସାଉଣ୍ଡରେ ମେଡ଼ିକାଲ ସାଉଣ୍ଡରେ କ୍ଲିଅର୍ ଆସୁନି ଭଏସ୍ଟା। ଏଠି ସେ ଜଳଖିଆ ଆଣିଥିଲେ ହେରି ଆମର ଯେଉଁ ଇଟଲି ବରା ସବୁ ନେଇ ଆସିଥିଲେ, ସରି ଇଟଲି ବରା କହିଲାଣି, ବରା ନେଇ ଆସିଥିଲେ। କହିଲେ ମୁଁ ତ ଏଇ ଶୋଇକି ଖାଉଛି, ମୋତେ ଟିକେ ତୁ ଟିକେ ଖାଇଦେ। ମୁଁ ଯେତେ ନାଇଁ କରୁଛି ସେ କହୁଛି ନାଇଁ ଆଉ ଟିକେ ଖାଇଦେ। ତାପରେ ମୋତେ ବି ରାଗ ଲାଗୁଛି, ମୁଁ କିଛି ଖାଇପାରୁନି, ରାଗ ଲାଗୁଛି ମୋତେ। ଗୋଟେ ଗୋଟେ କ'ଣ ଫୁଟି ଯାଇଛି ବୋଲି ଏଇ ମୋତେ ସେ ଖୁଆଇ ଦେଉଛନ୍ତି। ଆଉ ସେଥିପାଇଁ ମୋତେ ଡବଲ୍ ଭଏସ୍ ଦେବାକୁ ପଡ଼ୁଛି, ଭଏସ୍ ଆସୁନି ବୋଲି ମେଡ଼ିକାଲ ସାଉଣ୍ଡରେ। ତାଙ୍କର ମୋରେ ଚାଲିଛି କଥାବାର୍ତ୍ତା। ମୁଁ କେତେ କଷ୍ଟ କରୁଛନ୍ତି ସେ ମୋ ପାଇଁ। ରାଗ ଯଦି ପାଟିରେ ପୋଡ଼ା, ପାଟି ଖାଲି ଜଳୁଛି ରାଗରେ ମୋର। କ'ଣ କରିବା, ଚାଲିଛି ତ ଏଇ। ତାପରେ ମୋର ଖାଇବା ପିଇବା ସରିଗଲା। ସିଏ ଏବେ ଗଲେ ସେଠି ବସିକି ଖାଇବା ପାଇଁ। ଦେଖନ୍ତୁ ସେ ଖାଉଛନ୍ତି ସେଠି ବସିକି। ବହୁତ କଷ୍ଟ କରୁଛନ୍ତି ମୋ ପାଇଁ। ଯେତିକି କଷ୍ଟ କରୁଛନ୍ତି ମାନେ ମୋତେ ଦେଖିଲେ କଷ୍ଟ ଲାଗୁଛି। ଆଉ ନିଜେ ବି ଠିକ୍ ସେ ଖାଉନାହାନ୍ତି। ସେ ବସିକି ଖାଉଛନ୍ତି। କେବେ ଟେନସନ୍ ଲାଗୁଛି, କେବେ ଯିବୁ ଆମେ ହସ୍ପିଟାଲରୁ, ଆମେ ମାନେ ଡିସଚାର୍ଜ ହେଇକି ସେଇଟା ଭାବୁଛୁ କେବେ ଯିବୁ, ଆଉ କେତେ ଦିନ ରହିବୁ। ଆଉ ବାବୁଙ୍କର ଖାଇବା ଚାଲିଛି, ଏ ମୋବାଇଲ ଦେଖି ଖାଇବା ଚାଲିଛି ତାଙ୍କର। ସେ ହନଉନାହାନ୍ତି ବୋଲି ଡାକୁଛି ମୁଁ। ଚାଲିଛି ଆଉ। ତାଙ୍କର ଖାଇବା ସରିଗଲା, ବାସନ ଆଣିକି ଥୋଇଦେଲେ ଧୋଇକି। ଆଉ ଏଇ ଏଇ ଆଉ ହନଉନାହାନ୍ତି ଡାକିଲେ। ଏଇ ଶୁଭୁଛି କି ନାହିଁ? ଆଉ ହନଉନାହାନ୍ତି ଟୋଟାଲି ସେ ତାଙ୍କ ଇଏରେ ବ୍ୟସ୍ତ। ବିଜି ଲୋକ ଆଉ। କ'ଣ କରିବା, ଏଇ ତ ଜୀବନ ଆଉ। ଏବେ ହନଉଛନ୍ତି ପାଣି ପିଇ ସାରିଲା ପରେ, ସେତେବେଳେ ହନଉନାହାନ୍ତି। ଗୋଡ଼ ବି ବହୁତ ପେନ୍ ହେଉଛି ମୋର, ବହୁତ ସାରା ଗୋଡ଼ ପେନ୍ ହେଉଛି। ଚାଲିଲେ ସେ ବାହାରକୁ। ପୁଅ ପିଲା କେତେ ଗୋଟେ ରୁମ୍ରେ ବସିକି ରହିବେ, ତାଙ୍କୁ ଟିକେ ବାହାର ବୁଲି ଆସିଲେ ତାଙ୍କୁ ଟିକେ ହାଲକା ଲାଗିବ। ଏଠି ଆସିକି ପୁଣି ଆସିକି ବସିକି ମୋବାଇଲ ବସିକି ଦେଖିଲେ ସେ। ମୁଁ ତ ଏଠି ଶୋଇଛି, ଆଉ କ'ଣ କରିବି ଆଉ। ସେ ଯାଇଥିଲେ ଖାଇବା ଆଣିବାକୁ, ଖାଇବା ନେଇକି ଆସିଲେ ନାହିଁ। ଖାଇବା ନେଇକି ଆସିଲେ, ନେଇକି ଆସିଛନ୍ତି। ଆସୁ ଆସୁ ମୋବାଇଲଟା ଚାର୍ଜ ବସି ପଡ଼ିଲା। ଆସିକି ବସେଇ ଆଗ ସେ ମୋବାଇଲ ଚିନ୍ତା। ସେ ଆସିକି ବସେଇଲେ, ମୋତେ ପାଟି କରିଛନ୍ତି କାହିଁ ତୁ ଭିଡ଼ିଓ କରୁଛୁ, ମେଡ଼ିକାଲରେ ପଡ଼ିଛୁ, କାହିଁ ତୁ ଭିଡ଼ିଓ କରୁଛୁ, ଏତେ କରନା ଭିଡ଼ିଓ ଟିକେ ଥାଉ। ମୁଁ କିନ୍ତୁ ଶୁଣିନି, ଗୋଟେ ଗୋଟେ ଭିଡ଼ିଓ ପକାଇ ଦେଉଛି ଆଉ। କହିଲେ ବସିପାରୁନୁ, ସେ ଶୋଇକି ଖାଲି ଭିଡ଼ିଓ ଗୁଡ଼ା କରି ପକାଉଛୁ। ଏମିତି ମୋତେ ପାଟି କରୁଥିଲେ। ଏଠି ସେ ଖାଇବାକୁ ବାଢ଼ୁଛନ୍ତି। ଯେଉଁ ଆଣିଛନ୍ତି ଆମର ଭାତ ଆଉ ଡାଲି ଆଉ ମାଛ ଗୋଟେ ବେସର ହେଇଛି, ଆଉ ସନ୍ତୁଳା ଟିକେ। ମୁଁ କହିଥିଲି ମୋ ପାଇଁ ସନ୍ତୁଳା ଟିକେ ଆଣିବ। ସେ ନେଇ ଆସିଲେ ଖାଇବା, ଗଲେ ହାତ ଦେଇ ପେପରକୁ ଟିକେ ଉଡ଼ିଯିବ। ନେଇ ଆସିଲେ ଖାଇବା। ଦେଖନ୍ତୁ ଆମ ଖାଇବା ସିମ୍ପଲ୍ ଖାଇବା, ଘରୋଇ ଖାଇବା, ସିମ୍ପଲ୍ ଖାଇବା। ସେ ମୋତେ
ଓହୋ ମୋତେ ଏଠି ସେ ଦେଲେ ଖାଇବାକୁ ତ ସେ ଶୋଇକି ହିଁ ଖାଉଛି ଆଉ ତ ଉଠି ପାରୁନାହିଁ। ଆଉ କ'ଣ କରିବା ଆଉ କେତେଦିନ ଏମିତି କଷ୍ଟ କରିବେ ଆଉ କେତେଦିନ ଏମିତି ଶୋଇକି ଚାଲିବ ଖାଇବା। ଏମିତି ମୋର ଖାଇବା ସରିଗଲା ସେ ସେପଟେ ବସିଲେ ଖାଇବାକୁ। ସେ ଆଉ ମେଡ଼ିକାଲ ରହି ତାଙ୍କର ଖାଇବା ପିଇବା ସବୁ ଇଏ ହେଇଗଲାଣି। ସିଏ ଏବେ କମ୍ କମ୍ ଖାଉଛନ୍ତି ବେଶୀ ବି ଖାଇପାରୁନାହାନ୍ତି ଆଉ ସେଗୁଡ଼ା ଟେନସନ୍ ନାହିଁ। ଏପଟେ ରାତି ଅନିଦ୍ରାକୁ ଅନଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି ଖାଲି ପାଟି କରୁଛନ୍ତି ମୁଁ ଭିଡ଼ିଓ କଲେ କାହିଁ ସେ ଭିଡ଼ିଓ କରୁଛୁ ସେଗୁଡ଼ାକ ଟୋଟାଲି ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରେ। ମୁଁ କହିଲି ମୁଁ ସୁସ୍ଥ ଅଛି ବୋଲି କରିଦେଉଛି ନା ଆଉ ସୁସ୍ଥ ନଥିଲେ ମୁଁ କରିଥାନ୍ତି। ମୁଁ କହିଲି ମୁଁ ସୁସ୍ଥ ଅଛି ବୋଲି କହିଲେ କାହିଁ ତୁ ଭିଡ଼ିଓ କରୁଛୁ ଏତେ ଭିଡ଼ିଓ ବନ୍ଦ କରେ। ମୁଁ କହିଲି ମୁଁ ସୁସ୍ଥ ଅଛି ବୋଲି ଟିକେ କରିଦେଉଛି ନା ଆଉ ଯଦି ଅସୁସ୍ଥ ଥାଆନ୍ତି ମୁଁ କରିଦିଅନ୍ତି ଭିଡ଼ିଓ। ସେପଟେ ମୁଁ ତାଙ୍କୁ କହିଥିଲି ମୁଁ ଟିକେ ମୁଡ଼କି ନେଇ ଆସ ମୁଡ଼କି ଟିକେ ଆଣିଲେ ଖାଇବା ସେ ସେପଟେ ମୁଁ ଡାକୁଛି ସେପଟେ ସେ ବୁଲିକି ଖାଉଛନ୍ତି ମୋତେ ବି ଟିକେ ଦେଇଥିଲି ସେ ଖାଇବାକୁ। ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କ'ଣ କରିବା ପ୍ରଭୁ ତ କଷ୍ଟ ଦେଇଛନ୍ତି ଆଉ କଷ୍ଟ ଦିଅନ୍ତୁ କେତେଦିନ ଆଉ କଷ୍ଟ ଦେଖ।